এই খুশির ওটা গীত হয়ে যাও ধাড়ি দেখলে পুরা মারি যাব মারি যাবি না সে তো বউ না না ମୁଁ ଜାଣିନି ମୋ ବୋଉ ବୋଉ ତମେ ଏମିତି କାଇଁ ହଉଛ କହିଲ ସେ ପୁଅ ପରା ପୁଅ ବୟସରେ ଅଛି ସେ ତାର ପୁଅ ଖେଳିବା ବୟସ ହେଲାଣି 22 ବର୍ଷ ତମେ ଭାବୁଛ କଣ 6 ମାସିଆ ଛୁଆ ସେ ଯାହା ହବ କଥା ହଉ ପୁଅ ତ ବାବାରେ मोर तो पिला दिन बहु नहीं बोले तमे भाई मो पे नुआ बहु आनिछ जे तांको कोड़े मते सेबे को भारी इच्छा बापा कोड़े सोइबा बस हेलो छोटा कोड़े सोइबा माने केते बिकड़े होजी तारा बस नहीं कोड़े बापा काई तो ब्रेक हो तो काई हां तमे पर मते कह देला भारी देखले मारी जु माने चोरी जु ये पर तमरी फॉर्मूला मो पर तम बिहन मारी जीबी ना ओ एटा ठगा कई बहुत हां मोर किरा मते दूछ कोन तम के तुम अमर को देखा जाने अंधटा तू जा कारनामा करले चलियो मु तो बोका न अंध ओ मु कहिली यो की चोर करी क्यों था अमर सिया अंध नुए ସିଏ ଏବେ ସବୁ ଦେଖି ପାରିଲାଣି ମାନେ ଝରାଟା ଆଖି ଭଲ କରିଦେଇଛି ଖାଲି ଭଲ କରିନି ବାବା ତମେ ତ ଘରେ ରହୁନ ସେ ଦି ଜଣ ମତେ ବାଡେଇ ବାଡେଇ ଘରୁ ବାହାର କରିଦେଇ ବସିଥିଲେ ତାର ଏତେ ସାହସ ମୋ ପୁଅ ବେଳେ ଘରୁ ବିଦା କରିବ କୁଆଡେ ଗଲୁ ବେ ଝରା ୟାଡେ ଆସ ବାପା ତମେ ମୋ ପାଖରେ ନଥିଲେ ବୋଲି ମତେ ଭାରି ଡର ଲାଗୁଥିଲା ହେଲେ ଏବେ ତ ମୋ ପାଖରେ ମୋ ବାପା ଅଛନ୍ତି ମୋ ବୋଉ ବି ଅଛି ବାପା ତମେ ଠିକ କଥା କହିଛ ତମକୁ ଛାଡି ମୁଁ କୁଆଡେ ଯିବିନି ବୋଉ ମୋ ଧନଟା ମୋ ବୋଉ କେତେଟା ବାପା ବାପା ଦେଖିଲ ୟାଙ୍କ ଇଚ୍ଛାରେ କାମ ନହେଲେ ସେ ରାଗିବେନି ଶଳା ମହରକୁ ଆସି ମଣିଷ କାନ୍ତାରେ ପଡ଼ିଲା ମୋ ବୋଉ ନମସ୍କାର ହେଲା ଏଇ ଆମର ତ ଆଖି ଭଲ ହେଇଯାଇଛି ଏ କଥା ଶୁଣିକି ଖୁସିରେ ମୋ ଛାତି ଫାଟି ଯାଉଛି ନାଇଁ ମୋ ଆଖି ଭଲ ହେଇଛି ଲେକିନ ମୁଁ ଅନ୍ଧ ବାପା ବହୁତ ଖୁସି ଅଛନ୍ତି ତମେ ଭଲ ହେଇଯାଇଛି ଶୁଣିକି ଆଉ ମୁଁ ଠାକୁରଙ୍କୁ ଡାକୁଛି ତମ ଦାମ୍ପତ୍ୟ ଜୀବନ ସୁଖମୟ ଯାହା ହଉ ଆଉ ଏବେ ଆମ ଦାମ୍ପତ୍ୟ ଜୀବନ ସୁଖମୟ କରିବା ପାଇଁ ଯାଅ ବନ୍ଦାଣ ଥାନେ ଆଣ ବନ୍ଦେଇକି ବାପା ବାହାରି ବନ୍ଦେଇକି ଭିତରକୁ ନିଅ ହନିମୁନ କରିବୁ ଲେଟ୍ ହେଇଯିବ ଲଜ୍ଜା କାହିଁକି ମାରିବ ଇଏ ବୋହୁ ନା ବୋହୁ ଭାଉଜ ତମେ ଗଲ ଜଲ୍ଦି ବନ୍ଦାପନା ଥାଇକି ବୋଉଙ୍କୁ ବନ୍ଦାପନା କରିକି ଚୋଟ ଠିଆ ସିଏ ବାହାରି ଏଟା ଘରର ରଙ୍ଗ କୋଠି ଓ ମାମୁ ଗୋଟେ ଝିଅ ବୟସର ଝିଅକୁ ନେଇକି ଆସିଲ ତମେ ମୋତେ ବାହା ହବ ତମକୁ ଲଜ୍ଜା ନାହିଁ ପୁଅ ବାହା ହେଇକି ବାଡ଼ି ରଙ୍ଗ କରି ବୁଲିଲାଣି ନିଜେ ଗୋଟେ ଝିଅକୁ ନେଇ ପଳେଇ ଆସିଲା ମୁଁ ବାହା ହେବି ଛି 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 ସେ ବାହା ହେଇଛନ୍ତି ବାପା ଆଗ ଖାଉ ପରେ ପୁଅ ଖାଇବ ହଁ ଠିକ ସିଲଟ ଧରିକି ପାନା ଆଗରେ ଠିଆ ହବ ବାପା ଢେର ଦିନରୁ ଉପାସ ଅଛି ମୋ ଗଛ ଆଗ ଶାନ୍ତି ହଉ ଆଗ ଦେଖିବା ଫଳ କଣ କରିବା ତୁ ବ୍ୟସ୍ତ ନା ତୋର ବେଶୀ କଥା
ବେ ତୋ ଆଖିକି ଦେଖାଯାଉନଥିଲା ଆଖି ଖୋଲିଗଲା ବୋଲି ପାଟି ଖୋଲିଗଲା ହଁ ଖୋଲିଗଲା ବାବା କହିଥିଲି ତାକୁ ସବୁବେଳେ ଉଠ ବସ ବଜେଇବୁ ବୋଲି ମୁଁ ତ ଉଠି ବସିଲେ ବସୁଥିଲି ଏବେ ବଜା ଏବେ ବସିବି ମୁଁ କହିଲି ମାନେ ବଜା ନାଇଁ ହଁ ବସିବି ଶବ୍ଦ ଯାଉନା କୋଉଠି ବଜେଇଲୁ ଜାଣିପାରୁନ କୋଉଠି ବାଜିଲା ବେଜାଗାରେ ବଜେଇଲୁ ଏଣିକି ଜାଗାରେ ବାଜି କେବଳ ମାରଟା ବହୁତ ଆଗରୁ ବାଜିବାର ଥିଲା ମୋ ଭାଇ ପାଇଁ ଖାଲି ଚୁପ ଚୁପ କରିଥିଲି ଘରୁ ବାହାରିବ ଇଏ କଣ ହଉଛି? ଆସିଲ ତମେ। ସବୁ କିଛି ମୋର ହଁ ମତେ କୋଉ ଶଳା ବାହାର କରିବ ମୁଁ ବାହାର କରିବି ତମେ ମୋ ସଂସାରଟାକୁ ଭାଙ୍ଗି ଛାଡ଼ଖାଡ଼ କରିଦେଇଛ